ହ୍ୟାଲୋ ଫ୍ରେଣ୍ଡସ୍, ଏସ୍ଆର୍ପି ଓଡ଼ିଆ ଟିଭିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ଆଗରେ ରାମ ସେତୁ ପଛରେ ଥିବା ପୌରାଣିକ ଓ ବୈଜ୍ଞାନିକ ମତ ମଧ୍ୟରେ ପାର୍ଥକ୍ୟକୁ ଆଲୋଚନା କରିବାକୁ ଯାଉଛି। ତେବେ ତା ପୂର୍ବରୁ ମୁଁ କହି ରଖୁଛି କି ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନେ ରାମ ସେତୁ ବିଷୟରେ ନିଶ୍ଚୟ ଶୁଣିଥିବେ। ଲଙ୍କାଧିପତି ରାବଣ ମାତା ସୀତାଙ୍କୁ ଚୋରି କରି ଲଙ୍କା ନେଇଯାଇଥିଲା। ସେତେବେଳେ ଶ୍ରୀରାମ ବାନର ସେନା ସହିତ ମିଶି ଏହି ସେତୁ ତିଆରି କରିଥିଲେ। ସେବେଠାରୁ ଲୋକେ ଏହି ପୋଲକୁ ରାମ ସେତୁ ନାମରେ ନାମିତ କରିଛନ୍ତି। ଏହି ପୋଲର ଲମ୍ବା 30 କିଲୋମିଟର ଓ ଏହାର ପ୍ରସ୍ଥ 3 କିଲୋମିଟର ଅଟେ। କୁହାଯାଏ କି ଏହି ପୋଲ ମାତ୍ର 5 ଦିନ ମଧ୍ୟରେ ତିଆରି ହୋଇଥିଲା। ତେବେ କେହି କେହି ପୌରାଣିକ ମତ ଦେଇଛନ୍ତି କି ନଳ ବା ନୀଳ ଏହି ପୋଲକୁ ନିର୍ମାଣ କରିବାର ଦାୟିତ୍ୱ ନେଇଥିଲେ, ଆଉ ସେ ଗଛର ଗଣ୍ଡି, ପଥର, ମୋଟା ଶାଖା ଓ ଛୋଟ ଛୋଟ ଡାଳର ବ୍ୟବହାର କରି ଏହି ପୋଲ ନିର୍ମାଣ କରିଥିଲେ। ତେବେ ପୌରାଣିକଙ୍କ ମତରେ ନଳ ଆଉ ନୀଳ ଭଗବାନଙ୍କ ଠାରୁ ଏମିତି ବରଦାନ ପାଇଥିଲେ କି ସେ ଯାହାକୁ ସ୍ପର୍ଶ କରିବେ, ତାହା ପାଣିରେ ଆଉ ବୁଡ଼ିବ ନାହିଁ। ତେଣୁ ତାଙ୍କର ଏହି ବରଦାନ ଯୋଗୁଁ ସେ ବଡ଼ ବଡ଼ ପଥର ଖଣ୍ଡକୁ ପାଣିରେ ମଧ୍ୟରେ ଭସାଇ ପାରିଥିଲେ, ଯାହାଦ୍ୱାରା ଏହି ପୋଲ ନିର୍ମିତ ହୋଇଥିଲା। ଆଉ କେହି କେହି ପୌରାଣିକ ମତ ଦିଅନ୍ତି କି ଭଗବାନ ରାମଙ୍କ ନାମ ପଥର ଉପରେ ଲେଖିବା ଦ୍ୱାରା ପଥରଟି ଭାସିଥିଲା, ଯାହାଫଳରେ ଏହି ପୋଲ ନିର୍ମାଣ ହୋଇପାରିଥିଲା। ତେବେ ଏହାକୁ ନେଇ ବୈଜ୍ଞାନିକ ମତ କିଛି ଭିନ୍ନ ଅଟେ। ବୈଜ୍ଞାନିକମାନଙ୍କର କହିବା କଥା କି ସେତେବେଳେ ନଳ ଆଉ ନୀଳ ବା ବାନର ସେନା ଏହି ପୋଲ ନିର୍ମାଣ କରିବା ପାଇଁ ଜ୍ୱାଳାମୁଖୀ ଲାଭାରୁ ଉତ୍ପନ୍ନ ପଥର ବ୍ୟବହାର କରିଥିଲେ। କାରଣ ଲାଭାରୁ ଯେଉଁ ପଥର ଉତ୍ପନ୍ନ ହୋଇଥାଏ, ସେ ପଥରରେ ବହୁତ ଗୁଡ଼ିଏ ଛିଦ୍ର ଥାଏ। ସେହି କାରଣରୁ ସେ ପଥର ସ୍ପଞ୍ଜ ଭଳି ହୋଇଥାଏ ବା ଫମ୍ପା ହୋଇଥାଏ। ଏହି କାରଣ ଯୋଗୁଁ ଏହି ପଥର ସବୁ ଅନ୍ୟ ପଥର ଠାରୁ ବହୁତ ହାଲୁକା ହୋଇଥାଏ, ଯାହାଫଳରେ ଏହି ପଥର ପାଣିରେ ଭାସିଥାଏ। ତେଣୁ